ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତ ଦର୍ଶକ ବନ୍ଧୁ, ଆଜି ଅଛି କେଶବାବୁ ଦୁକୁ ନେଇକି ଭିଡ଼ିଓଟି। ତ ନେଇକି ଆସିଛି ମାସ୍କ, ଯେଉଁଟା ପ୍ରୟୋଗ କରି ଆପଣ ଆପଣଙ୍କ କେଶକୁ ଲମ୍ବା କରିପାରିବେ, କଳା କରିପାରିବେ, ସିଲ୍କି ସାଇନ୍ କରିପାରିବେ ଆଉ ଷ୍ଟ୍ରଙ୍ଗ ବା ମଜବୁତ କରିପାରିବେ। ତ ସେଥିପାଇଁ ଆମକୁ ଦରକାର କଦଳୀ, ପାଚିଲା କଦଳୀ। କଦଳୀ ଯେତେ ପାଚିଥିବ ସେତେ ଭଲ। ତ ପାଚିଲା କଦଳୀ ନିଅନ୍ତୁ, ଆପଣ ଆପଣଙ୍କ କେଶ ହିସାବରେ କେତେ ଲମ୍ବା କେତେ ମୋଟା ସେହି ହିସାବରେ ନେଇପାରନ୍ତି ଗୋଟେ ବା ଦୁଇଟା କଦଳୀ। ଆଉ ସେଥିରେ ଆମେ ଆଡ଼୍ କରିବା ତେଜସ୍ ତୈଳ। ଯଦି ଆପଣଙ୍କ ପାଖରେ କ୍ୟାଷ୍ଟର ଅଏଲ୍ ଅଛି ଆଉ ଖସା ତେଲ ଅଛି ତାହେଲେ ଆପଣ ସେସବୁକୁ ପ୍ରୟୋଗ କରିପାରିବେ, ତ ନହେଲେ ଅଲିଭ୍ ଅଏଲ୍ ମଧ୍ୟ ପ୍ରୟୋଗ କରିପାରିବେ। ତ ମୁଁ ଏଇଥିରେ ସେହିସବୁ ଇନଗ୍ରେଡ଼ିଏଣ୍ଟସ୍ ବାଲା ତେଲ ଅଛି ତ ସେଥିପାଇଁ ମୁଁ ଆକୁ ୟୁଜ୍ କରୁଛି। ତ ପାଚିଲା କଦଳୀ, ଗୋଟେ ପାଚିଲା କଦଳୀ ନେବି ଆଉ ଏଇ ତେଲରୁ ନେବି ଗୋଟେ ଚାମଚ। ତାକୁ ମିକ୍ସ କରିକିନା ମାସ୍କ ବନେଇବା, ଯେଉଁଟାକି ଆମ କେଶକୁ ମୋଟା କରିବ। ଯଦି ପତଳା ଚୁଟି ଥିବ ତାହେଲେ ସେ ମୋଟା କରିବ। କେଶ ଯଦି ଡ୍ୟାମେଜ୍ ହୋଇଥିବ ବା ଫାଟି ଯାଇଥିବ ମୁହଁ, ଆଉ ଯେଉଁ କେଶରୁ ମୁହଁ ଫାଟି ଯାଇଥାଏ ସେମିତି ଯଦି ହୋଇଥିବ ବା କେଶ ଯଦି ଶୁଖିଲା ଶୁଷ୍କିଆ ଶୁଷ୍କିଆ ଲାଗୁଥିବ, ଡ୍ରାଏ ହୋଇଯାଇଥିବ, ତାହେଲେ ଇଏ ଆପଣଙ୍କ କେଶକୁ ମଶ୍ଚରାଇଜ୍ କରିବ ଆଉ ସ୍କାଲ୍ପକୁ ମଶ୍ଚରାଇଜ୍ କରିବ, କେଶକୁ ନରିଶ କରିବ, ନରିଶମେଣ୍ଟ ଦେବ। ତଦ୍ୱାରା ଆପଣଙ୍କ କେଶ ଏକଦମ ସିଲ୍କି ହେବ, ସାଇନି ହେବ, ଲମ୍ବା ବି ହେବ, ଷ୍ଟ୍ରଙ୍ଗ ବି ହେବ, ପୁରା ମଜବୁତ ହେବ, ଆଉ ପତଳା ହୋଇଯାଇଥିଲେ ମୋଟା ମଧ୍ୟ ହେବ। ତ ସେଥିପାଇଁ ଆପଣ ଏମିତି ଏଇଭଳି ଭାବରେ କଦଳୀକୁ ନିଅନ୍ତୁ ଆଉ ତାକୁ ପେଷ୍ଟ ବନେଇ ନିଅନ୍ତୁ ଆଉ ସେଥିରେ ଆଡ଼୍ କରନ୍ତୁ ତେଲ, କ୍ୟାଷ୍ଟର ଅଏଲ୍ ବା ଅଲିଭ୍ ଅଏଲ୍। ମୁଁ ନେଉଛି ଏଠି ତେଜସ୍ ତୈଳ, ଯେଉଁଟାକି ପତଞ୍ଜଳିର ଅଛି, ତ ଗୋଟେ ଚାମଚ ପାଖାପାଖି ତେଲ। ତ ମୁଁ ଅଳ୍ପ କ୍ୱାଣ୍ଟିଟିରେ ବନାଉଛି, ଆପଣ ବେଶୀ ବନେଇ ପାରନ୍ତି। ତ ସେହି ହିସାବରେ ତାକୁ ମିକ୍ସ କରିକି ଯେଉଁଦିନ ଆପଣ କେଶ ଧୋଇବା ପାଇଁ ଯାଉଥିବେ ସେଦିନ ତାକୁ ଆକୁ ଲଗାଇଦେବେ, ଘଣ୍ଟେରୁ ଦୁଇ ଘଣ୍ଟା ରଖିଦେବେ। ଆପଣ ଯଦି ଚାହିଁବେ କେଶକୁ ଢାଙ୍କିଲା ଭଳିଆ ପଲିଥିନ୍ ବି ୟୁଜ୍ କରିପାରନ୍ତି ଆଉ ତାକୁ ରଖିଦେବେ ଘଣ୍ଟାଏରୁ ଦୁଇ ଘଣ୍ଟା। ତ ତାପରେ ତାକୁ ଶାମ୍ପୁ କରିନେବେ, କେଶକୁ ଧୋଇନେବେ, ତ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କ କେଶ ଏକଦମ ସିଲ୍କି ହୋଇଯାଇଛି, ସାଇନି ହୋଇଯାଇଛି ଆଉ କଳା ମଧ୍ୟ ହେବ ଯଦି ଆକୁ କଣ୍ଟିନ୍ୟୁ କରିବେ। ଯଦି ଆକୁ ହପ୍ତାହରେ ବା ସପ୍ତାହରେ ଦୁଇ ଥର ଲଗାଇ ପାରନ୍ତି ବା ଦୁଇରୁ ତିନି ଥର, ତାହେଲେ ନିଶ୍ଚିତ ଭାବରେ 100% କାମ କରିବ। ଆପଣଙ୍କ କେଶ ଏକଦମ ମୋଟା ହେବ, କଳା ହେବ, ସିଲ୍କି ହେବ, ସାଇନି ହେବ, ଷ୍ଟ୍ରଙ୍ଗ ବି ହେବ ଆଉ ଫାଟିବନି। ଡ୍ୟାମେଜ୍ ହୋଇଥିବ ଯଦି ଡ୍ୟାମେଜ୍ ମଧ୍ୟ ଧୀରେ ଧୀରେ ଠିକ୍ ହୋଇଯିବ। ଆପଣ କେଶ ଏକଦମ ସୁସଜ୍ଜିତ ହେବ, ସିଲ୍କି ଆଉ ସାଇନି ହେବ। ତାକୁ ଲଗାଇ ସାରିଲା ପରେ ଦୁଇ ଘଣ୍ଟା ରଖନ୍ତୁ, ତାପରେ ତାକୁ କେଶକୁ ଧୋଇ ନିଅନ୍ତୁ। ତ ନିଶ୍ଚିତ ଭାବରେ ଆକୁ ଲଗାଇ ସାରିଲା ପରେ ଆପଣ ନିଶ୍ଚୟ ଅନୁଭବ କରିବେ ଆପଣଙ୍କ କେଶ ଏକଦମ ସିଲ୍କି, ସାଇନି ଆଉ ସୁସଜ୍ଜିତ ବା ମ୍ୟାନେଜେବୁଲ୍ ହୋଇଯାଇଛି। ତ ଦର୍ଶକ ବନ୍ଧୁ, କେବଳ ଦୁଇଟା ହିଁ ଇନଗ୍ରେଡ଼ିଏଣ୍ଟସ୍, ଆପଣଙ୍କୁ ବେଶୀ କିଛି ଦରକାର ପଡ଼ୁନି। ତାକୁ ପ୍ରୟୋଗ କରି ଆପଣ ଆପଣଙ୍କ କେଶକୁ ସୁନ୍ଦର ରଖନ୍ତୁ ଆଉ ସୁନ୍ଦର ଦେଖାଯାଆନ୍ତୁ। ତ ଆଜି ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ସହିତ। ଆଉ ଯଦି ଆପଣ ଆକୁ ସୋସିଆଲ୍ ମିଡ଼ିଆରେ ସେୟାର କରିଦେବେ ତ ବହୁତ ବଢ଼ିଆ। ତ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ କେଭଳି ସହିତ। ନମସ୍କାର, ଜୟ ଜଗନ୍ନାଥ।